से ओडिया ब्लॉगर निर्मल आपन को आज गोटे नुआ जगह को जीवी ता ना हूँ बालडिया बंध बुझे बालडिया 2 किलोमीटर अच्छी रास्ता बर्तमान आम से जगह बुलाया जाऊे आपन को देखी बंधर नजारा केमती जगह केमती पहाड़ अच्छी कौन सब केमती पानी जगह अच्छी आपन सब फ्रेंड्स बर्तमान आम भाल्की रोड रे अच्छे बुझे केमती केनाल अच्छी साइड बाट अच्छी से बंध को पहुँचापी 2 किलोमीटर रास्ता पहुँचला बालिया बंधर पानी आसुच्चे फ्रेंड्स एमती पानी बर्तमान आम बालडिया पर बाँ साइड को हाट बसे पहुँची बालडिया मार्केट में पहुँचे रास्ता अच्छे पहुँचापी फ्रेंड्स बहुत सुंदर बहुत सुंदर छक बाट पर आम पहुँची जा से लोकेशन रे रास्ता बहुत भल अच्छी फ्रेंड्स पहुँची गले हनुमान मंदिर सुंदर देखा मंदिर बालडिया केनाल छक डाहाण पटक जा 1 किलोमीटर रास्ता लोकेशन पहुँचापी फ्रेंड्स बर्तमान आम बालिया छक पहुँच जाइए अल्प रास्ता आम जा आपन को बंधु देखी कौन सब जिन सब रही आपन को देखे चलतु अल्प बाट अच्छी आपन को देखा फ्रेंड्स बर्तमान आम से लोकेशन को पहुँच जाइए आपन को देखी बंध बुलेबी क्यों भाव में केते सुंदर बंध आपन को देखी चलतु आम बंध शून्य हो जाइए लोक मैंने माछ धर देखिए केमती छुआ मैंने खेलुं से पटे एत सुंदर जगह पानी थी बहुत सुंदर देखा जाए जगह बर्तमान पानी ना पानी अभाव हो जाइए वर्षा दिन बहुत पानी थाए पानी थोड़ा बंधटी को बहुत सुंदर देखा जाए सतबे तुम्हें वर्षा दिन आस बुलापाई बहुत सुंदर मजा नब कि आग को जा
ଦେଖିବା କେମିତି କ'ଣ ହେଉଛି। ଦେଖିବା ସେପଟେ କ'ଣ ସବୁ ରହିଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଲୋକମାନେ ବହୁତ ଲୋକମାନେ ସବୁ ମାଛ ଧରୁଛନ୍ତି ସେପଟେ ପାଣି ନାହିଁ ବୋଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକମାନେ ଗାଧୁଛନ୍ତି ଆଉ କେତେ ସୁନ୍ଦର ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବର୍ତ୍ତମାନ ସେପଟକୁ ଯିବା ଆଉ ବୁଲିବା କେମିତି କେଉଁଭଳି ଭାବରେ ଜାଗା ଅଛି ଆମେ ଦେଖେଇବି ଆପଣଙ୍କୁ କ୍ୟାମେରାରେ। ଆପଣ ଦେଖିପାରୁଥିବେ ସେ ହୁଡ଼ି ଉପରେ ଗୋଟେ ଛୋଟିଆ ଘର ଅଛି, ସେଟା ଆଗରୁ ଲୋକମାନେ ରହୁଥିଲେ, କୁହନ୍ତି କି ରାଜା ନା କ'ଣ ରହୁଥିଲେ ବୋଲି ସେଠି ସେ ଜାଗାରେ। ଆଉ ଏ ଜାଗାରେ ମାଆଙ୍କର ମାଆଙ୍କର ସ୍ଥାନ, ମା' ଏଠି ନାକ କାଟି ମା' ଏଠି ପୂଜା ପାଇଥାନ୍ତି। ଆସନ୍ତୁ ଫ୍ରେଣ୍ଡସ୍ ଏପଟେ ଯିବା ଆଉ ସେପଟୁ ପାଣି ତଳକୁ ଯିବା, ପାଣିରେ ଟିକେ ଭିଡ଼ିଓ କରିବା। ବହୁତ ଲୋକ ପିକନିକ୍ କରିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ କେମିତି ଲୋକମାନେ ରହିଛନ୍ତି, ଏପଟେ ଯାଉଛନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍। ପାଣି ନାହିଁ, ପାଣି ଥିଲେ କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ ଆପଣଙ୍କୁ ଦେଖେଇଲି କିନ୍ତୁ ପାଣି ନାହିଁ। ପାଣି ସମୟରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ କେତେ ସୁନ୍ଦର ଦେଖାଯିବ। ଏମିତି ଗୋଟେ ଭାଇନା ଆମର ଜାଲ ଉଠଉଛି, କେମିତି ମାଛ ଧରୁଛନ୍ତି ଦେଖିପାରୁଥିବେ। ଫ୍ରେଣ୍ଡ ଆସନ୍ତୁ ଆଉ ବି କିଛି ଜିନିଷ ଦେଖିବି ଆପଣଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ସେ ପଥରକୁ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ସେ ପଥର। ଆଉ ଆପଣ ଦେଖିବେ କେତେ ସୁନ୍ଦର, ଦୂରରୁ ଦେଖିଲେ ବି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ପଥର ଉପରକୁ ଚଢ଼ି ହେବନି, କିନ୍ତୁ ଆପଣଙ୍କୁ ଏଇଠୁ ଆମେ କ୍ୟାମେରାରେ ଦେଖାଇ ଦେଉଛେ, କିନ୍ତୁ ଉପରକୁ ଚଢ଼ିବା ବହୁତ ରିସ୍କ। ଲୋକମାନେ ଏବେ ଯାଆନ୍ତିନି, କିନ୍ତୁ ଆମେ ଆପଣଙ୍କୁ ଏଇଠି ଦେଖାଇ ଦେଉଛୁ ଛିଡ଼ା ହେଇକି, ଆପଣ ଦେଖନ୍ତୁ ଆଉ ସେ ଜାଗାର ପାହାଡ଼ର ମଜା ନିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ତଳକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡ ରାସ୍ତା କେମିତି, ଏପଟେ ଚଢ଼ିକି ସେପଟେ ଯାଇଥିବ। ଆସନ୍ତୁ ଦେଖିପାରୁଥିବେ ଫ୍ରେଣ୍ଡସ୍ କେମିତି ଭାଇମାନେ କେମିତି ପାହାଡ଼ରେ ଚଢ଼ି ଫଟୋ ନେଉଛନ୍ତି, କେତେ ସୁନ୍ଦର। ଆଉ ଏପଟେ ବ୍ରାଞ୍ଚ କେନାଲ ଯାଇଛି, ଏପଟୁ ପାଣି ପାସ୍ ହେଉଛି, ବ୍ରାଞ୍ଚ କେନାଲରେ ଯାଉଛି ପାଣି। ସେପଟେ ଗୋଟେ ବ୍ରାଞ୍ଚ କେନାଲ ଅଛି, ଏପଟେ ଗୋଟେ ବ୍ରାଞ୍ଚ କେନାଲ ଅଛି। ଆମେ ତଳକୁ ଯିବା, ତଳେ ଦେଖିବା। ଦେଖନ୍ତୁ ଆଉ ଜାଗାର ମଜା ନିଅନ୍ତୁ ଏଇଭଳି ଭାବରେ। ଜାଗା କେମିତି ରହିଛି ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ଆଉ ଜାଗାର ମଜା ନିଅନ୍ତୁ। ଆସନ୍ତୁ ଆଉ କ'ଣ ସବୁ ରହିଛି ଦେଖିବା। ପାଣି ପାସ୍ ହେଉଛି, କଣା ଅଛି, କଣାରେ ପାଣି ପାସ୍ ହେଉଛି। फ्रेंड्स बर्तमान आम जा सेपटू कहीं पानी पशुची देखा गोटे पानी पास हो आपको भिड आम जो समस्त भिड आपको देखली आप
ଆପଣ ଯଦି ଭିଡ଼ିଓ ଭଲ ଲାଗେ ଜାଗା ଭଲ ଲାଗେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ କରିକି ଘଣ୍ଟି ବଜନ ବଜାଇ ଦେବେ, ଯାହାକି ଘଣ୍ଟି ବଜନ ବଢ଼ିଲା ମାନେ ଆମେ ଯାହା ବି ଭିଡ଼ିଓ ବନେଇବା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।